ଏଇଠି ଚାହାଟା ଆମର ବସିଛି, ପକ୍ଷୀମାନଙ୍କୁ ଦିଆ ସରିଲା। ଏଇଠି ମର୍ଣ୍ଣିଂର ଚା ଟିକେ ରେଡ଼ି ହେଇଗଲା, ଚା ଟିକେ ପିଇଦେବା। ପ୍ୟାରେଟ୍ ମୋର ଖାଇସାରିଲା, ବୁଲୁଛି। ସେ କେମିତି ପଇଡ଼ ଖାଉଛି ଦେଖୁ। ପଇଡ଼ ପିଇକି ତାକୁ ଭାଙ୍ଗିକି ଦିଆହେଇଥିଲା, ତା ଭିତରଟା କୁରି କୁରି ଖାଉଛି। ତାର ଖାଇବା ସବୁ ଖାଇସାରିଲା ମର୍ଣ୍ଣିଂର। ଆଉ ଏମାନେ ବି ସବୁ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି ମୋର ବାର୍ଡ଼ସ୍ ମାନେ। ହଁ, ମିଠୁ ବଚ୍ଚା ଖାଇସାରିଛି, ଖାଇସାରିଛି ମିଠୁ ବଚ୍ଚା, ଆଉ କ'ଣ ମାଗୁଛୁ? ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ମୁଁ ମର୍ଣ୍ଣିଂ ୱାକ୍ରୁ ଫେରିଲି, ତାପରେ ଟିକେ ଚାହା ପିଇଲି, ବାର୍ଡ଼ସ୍ ମାନଙ୍କର ସେବା କଲି, ତାପରେ ଗାଧେଇ ପାଧେଇ ପୂଜା ସରିଲା। ଏବେ ଯିବା ରୋଷେଇ କରିବାକୁ। ଏବେ ମୋ ପେରଟ୍ସର ପାଟି ଶୁଭୁଛି, ତାକୁ ଏବେ ଟିକେ ଫ୍ରୁଟ୍ସ ଦେବାକୁ ପଡ଼ିବ। ମର୍ଣ୍ଣିଂର ଖାଇବା ସେ ଖାଇସାରିଲା, ତାର ଖାଏ ସନଫ୍ଲାୱାର ସିଡ଼୍ସ ଆଉ ହେଲା ବୁଟ ଭିଜା ହେଇଥାଏ ଯେଉଁ ଛଲା, ସେଇଟା ତାକୁ ଦିଆହୁଏ। ଏବେ ସେ ଖାଇବ ଫ୍ରୁଟ୍ସ, ତାକୁ ଟିକେ ବେଦନା ମଞ୍ଜି, ପିଜୁଳି, କାକୁଡ଼ି ଏମିତି ସବୁ ଦେବାକୁ ପଡ଼ିବ। ପୁଣି ଆଉ 2 ଘଣ୍ଟା ପରେ ତାକୁ ଟିକେ ଭେଜିଟେବୁଲ୍ ଦେବାକୁ ପଡ଼ିବ, ପୋଟଳ ଆଉ ହେଲା ଭେଣ୍ଡି। ଖାଲି ସେ ମଞ୍ଜି ଖାଇବ, ପୋଟଳର ମଞ୍ଜି ଖାଇଦେବ, ଭେଣ୍ଡିର ମଞ୍ଜି ଖାଇଦେବ, ଫୋପାଡ଼ି ଦେବ। ତାପରେ ପୁଣି କହିବ ମୋତେ ଭୋକ, ଚିଲେଇବ। ଏମିତି ବାର୍ଡ଼ସ୍ ମାନଙ୍କର ସେବା ସବୁ ଚାଲେ। ତାକୁ ଦେବାକୁ ପଡ଼ିବ, ତାପରେ ଯିବି ରୋଷେଇ କରିବି। ରୋଷେଇ କରିକି ଯିବା ଏଇନା। ଆଉ ଏବେ ମାର୍କେଟରେ ପରିବାର ଆକାଶ ଛୁଆଁ ଦର ହେଇଛି। ମୁଁ ପରିବା ମାର୍କେଟକୁ ଯାଇଥିଲି, ପୋଟଳ ଆପଣ ଭାବିପାରିବେନି 140, ଭେଣ୍ଡି 100, ଟମାଟୋ 120, କଞ୍ଚା କଦଳୀ ଯୋଡ଼େକୁ 40 ଟଙ୍କା। ଏତିକି ମୁଁ ପରିବା ଧରିକି ଆସିଲି, 500 ଟମାଟୋ, 500 ଭେଣ୍ଡି, 500 ପୋଟଳ, କଞ୍ଚା କଦଳୀ 2ଟା। ଆମ ବାଡ଼ିରେ ତ ଛାତ ଉପରେ ପୋଇ ବହୁତ ହେଇଛି, ପୋଇ ଡାଳୁ ଏଇଟା ନେଇକି ଆସିଥିଲି। ଆଉ ଏଠି ଆଳୁ, ପିଆଜ। ତେଣୁ ଏମିତି ମିକ୍ସ ଭେଜ୍। ପରିବାର ରେଟ୍ ଯେତେ ବଢ଼ିଲେ ବି ସବଜି ତରକାରୀ ତ ଖାଇବାକୁ ପଡ଼ିବ। ଆଉ ପରିବାର ରେଟ୍ ବଢ଼ିବାର କାରଣ, ବହୁତ ଖରା ହେଇଥିଲା, ତାପରେ ପ୍ରବଳ ବର୍ଷା କେଉଁ କେଉଁ ଅଞ୍ଚଳରେ ଯେଉଁ ହେଇଗଲା, ଚାଷୀମାନଙ୍କର ସବୁ ପରିବା ଗଛ ପଚିଗଲା। ସେଇ ଫଳରେ ପରିବାର ରେଟ୍ ଏତେ ଅଧିକା ହେଇଯାଇଛି। ଯେଉଁମାନଙ୍କର ଅଳ୍ପ ଦରମା, ତାଙ୍କ ପାଇଁ ବହୁତ କଷ୍ଟ, ଆଉ ଯାହାର ଅଧିକା ଦରମା ତାଙ୍କ ପାଇଁ ବି କଷ୍ଟ, କାରଣ 500 ଟଙ୍କା ନେଲେ ବି ବେଗ୍ ତଳାରେ ପରିବା ପଡ଼େ। ତେଣୁ ପରିବାର ଦାମ ଟିକେ ଶସ୍ତା ହେଲେ ଅଭାବୀ ସଂସାରୀମାନଙ୍କ ପାଇଁ ସୁବିଧା ହେବ। ଆଉ ମୁଁ ଏତିକି ପରିବା ଧରିକି ଆସିଲି, ମୋ ପାଇଁ ବି ତ ବହୁତ ଦାମ। ମୋତେ ଲାଗୁଥାଏ କ'ଣ ଏତେ ଏତେ ଦାମ, 100 ତଳେ କିଛି ନାହିଁ, ସବୁ ଅଧିକା। କେବଳ କଞ୍ଚା କଦଳୀ ଗୋଟେକୁ 20, ଆଉ ଆଳୁ ପିଆଜ ଛଡ଼ା ଆଉ ସବୁତକ ପରିବା 100। ଏମିତି ହେଲା କଥା। ତାହେଲେ ଏବେ କଟାକଟି କରି ରୋଷେଇ କରିବା। ରୋଷେଇ ମୋର ଏବେ ସରିଲା। ରୋଷେଇ ଘରେ ପହଞ୍ଚି ଆପଣଙ୍କୁ ସବୁ ଦେଖେଇଥିଲି। ଏବେ ରୋଷେଇ ସରିଲା। ଏଇଠି ହେଇଛି ହରଡ଼ ଡାଲି, ଏଇଠି ହେଇଛି କଖାରୁ, ଆଳୁ, ବାଇଗଣ, କଞ୍ଚା କଦଳୀ, ଗାଜର, ଅମୃତଭଣ୍ଡା, ଯେତିକି ପରିବା ଥିଲା ସବୁ ପକେଇ ଗୋଟେ ମିକ୍ସ ଘାଣ୍ଟ। ଏଇଠି ହେଇ ବଏଲ୍ଡ ଏଗ୍ ଚାରିଟା, ତାପରେ ଏଇଠି ହେଇ ଦହି, ଏଇଠି ହେଲା ନାଡ଼ୁକାର ଭଜା, ଛାତ ଉପରେ କଖାରୁ ଫୁଲ ଚାରିଟା ହେଇଥିଲା ତାର ଭଜା। ଆଜିର ମେନୁ ଆମର ଏତିକି। ଆଉ ଏଇଠି ଅଛି ହେଇ ରାଇସ୍, ଏଇଠି ରାଇସ୍। ଭାତ ବହୁତ ଅଳ୍ପ, ଆମେ 2 ଡଙ୍କି ଲେଖା ଖାଆନ୍ତି ପିଲାମାନେ। ବନ୍ଧୁମାନେ, ମୁଁ ଅନଲାଇନ୍ରୁ 2ଟା ନାଇଟି ଅର୍ଡ଼ର କରିଛି, ସେଇଟା ଆପଣଙ୍କୁ ଦେଖାଉଛି। ଏବେ କେଉଁଠି ରଖିଲି ତ? ହଁ, ଏଇଠି ଅଛି। ଏଇ ଦେଖନ୍ତୁ ସେଇ ନାଇଟି 2ଟା। ଗରମରେ ଟିକେ କମ୍ଫର୍ଟେବୁଲ୍ ସୁତି କପଡ଼ାର ନାଇଟି ହେଇଥିବ, ପିନ୍ଧିବାକୁ ଭାରି ଭଲ ଲାଗେ। ଏଇ 2ଟା ନାଇଟି ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଆର କଟନ୍ ବହୁତ ବଢ଼ିଆ, ଘେର ବି ଭଲ ଅଛି ଆଉ ବହୁତ ସଫ୍ଟ ବି, ପିନ୍ଧିବାକୁ ଭଲ। ଏଇଟା ଗୋଟେକୁ ନେଲା 450। ଆଉ ଗୋଟେ ରେଡ଼୍ କଲର୍ର ଏଇଟା ବି 450। ଆର ଡିଜାଇନ୍ ଫ୍ରଣ୍ଟଟା ଏମିତି ଅଛି, ହେଇ ଭଲ ଅଛି ଆର। ଆଉ ସେଇ ଯେଉଁ ଗ୍ରୀନ୍ଟାର, ଆର ଫ୍ରଣ୍ଟଟା କିଛି ଡିଜାଇନ୍ ନାହିଁ, ସିମ୍ପଲ୍, କିନ୍ତୁ ଭଲ ଲାଗୁଛି। ଏଇ ହେଲା ଦୁଇଟା ମୋର ନାଇଟି। ଆଉ ଯେଉଁ ନାଇଟିଟା ପିନ୍ଧିକି ମୁଁ ଭିଡ଼ିଓ କରିଥିଲି, ସେଇ ନାଇଟିର କଷ୍ଟ ଟିକେ ଅଧିକା। ସେଇ ନାଇଟିଟା 1000 ପଡ଼ିଥିଲା। ସେଇଟା ମାର୍କେଟ ବିଲ୍ଡିଂ ଯାଇକିନା ମୁଁ ଆଣିଥିଲି। ମାର୍କେଟ ବିଲ୍ଡିଂ ଭିତରେ ଗୋଟେ ଦୋକାନଟା ଅଛି। ସିଏ ଭଲ ଭଲ ନାଇଟି ଆଉ ଇନର୍, ଏମିତି ସବୁ ଝିଅମାନଙ୍କର ଭଲ ଜିନିଷ, ଝିଅ ସ୍ତ୍ରୀ ଲୋକମାନଙ୍କର ସବୁ ନାଇଟ୍ ସୁଟ୍ ବଢ଼ିଆ ବଢ଼ିଆ ତା ପାଖରେ ଥାଏ। ଆଉ ମୁଁ ଏବେ ମାର୍କେଟ ବିଲ୍ଡିଂ ଯାଇପାରିଲିନି। ଏ ଦୁଇଟାକୁ ଅନଲାଇନ୍ରେ ଦେଖିଲି, ଭଲ ଲାଗିଲା, ଫ୍ଲିପକାର୍ଟରୁ ଅର୍ଡ଼ର କଲି ଆଉ ବଢ଼ିଆ ଲାଗୁଛି, କମ୍ଫର୍ଟ ବି ହେଇଛି। ଏଇ ହେଲା ମୋର ନାଇଟି ସପିଂ।